ଦେଖନ୍ତୁ ମୁଁ କିଛି ପାଳଙ୍ଗ ଶାଗ ନେଇଛି ଆଜି ପାଳଙ୍ଗ ଶାଗର ପକୋଡ଼ି ବନେଇବା। ପାଳଙ୍ଗ ଶାଗ ଯେମିତି ହେଇଛି ଦେଖନ୍ତୁ ପାଳଙ୍ଗ ଶାଗ କିଛି କାଟିକି ନେଇଯାଇଛି। ପାଳଙ୍ଗ ପକୋଡ଼ି ପାଳଙ୍ଗ କାଟିକି ନେଇଯାଇଛି। ଦୁଇଟା ପିଆଜ କଞ୍ଚା ପିଆଜ କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କା ନେଇଛି ସ୍ୱାଦ ଅନୁସାରେ ପକେଇବା। ଲୁଣ ଟିକେ ପକେଇବା। ପାଣି ଦେଇକି ଗୋଳେଇବା। ଲଙ୍କା ଗୁଣ୍ଡ ଟିକେ ପକେଇବା। ଭଲ ଲଙ୍କା ଗୁଣ୍ଡ ଟିକେ ପକେଇବା। ତାତିଗଲାଣି ପକୋଡ଼ି ଦେଖନ୍ତୁ ହେଇଗଲା।